ପିପି ସୁନ୍ଦର ରାଜନ ଇଏ ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ ମନ୍ଦିରର ଗୁପ୍ତ କବାଟ ଖୋଲିବାକୁ କୋର୍ଟରେ ପିଟିସନ୍ ଦାୟର କରିଥିଲେ। ସେ ପ୍ରଥମେ ଭୟଙ୍କର ଭାବେ ରୋଗଗ୍ରସ୍ତ ହୋଇଥିଲେ ଏବଂ ପରେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଜୁନ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ଅପଡେଟ୍ ସହିତ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ କିଛି ଖାସ୍ ଏବଂ ନୂଆ ନୂଆ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭାରତ ଭିତରେ ରହିଥିବା ବହୁ ଦେବାଦେବୀଙ୍କ ମନ୍ଦିର ବୁଲିଥିବେ। ଆଉ ସେହି ସବୁ ମନ୍ଦିର ଗୁଡ଼ିକ ମଧ୍ୟରେ କେରଳରେ ରହିଥିବା ପଦ୍ମନାଭ ସ୍ୱାମୀ ମନ୍ଦିର ନିଶ୍ଚିତ ଯାଇଥିବେ। ଯଦି ଆପଣମାନେ ଯାଇନାହାନ୍ତି ତେବେ ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନେଇଯାଉଛି କେରଳର ସେହି ଆଶ୍ଚର୍ଯ୍ୟଜନକ ଏବଂ ସବୁବେଳେ ନିଜକୁ ରହସ୍ୟ ଘେର ଭିତରେ ରଖିଥିବା ପଦ୍ମନାଭ ସ୍ୱାମୀ ମନ୍ଦିର। ଦର୍ଶକ ବନ୍ଧୁ, ଏହି ମନ୍ଦିର କଥା ଯେତେବେଳେ ଆଲୋଚନା ପରିସରକୁ ଆସିଥାଏ ସେତେବେଳେ ଏହା କୌଣସି ବଲିଉଡ଼ର ଚଳଚ୍ଚିତ୍ରର କାହାଣୀ ଭଳି ଲାଗିଥାଏ। ଏହି ମନ୍ଦିର ବହୁ ପୁରାତନ କାଳରୁ ତାର ନିଜ ଭିତରେ ବହୁ ବଡ଼ ବଡ଼ ରହସ୍ୟକୁ କଏଦ କରି ରଖିଛି। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ରହିଅଛି, ଯାହା ଶେଷନାଗଙ୍କ ଉପରେ ଶୟନ ମୁଦ୍ରାରେ ହିଁ ବିରାଜମାନ କରିଅଛି। ପୁରାତନ କଥା ଅନୁଯାୟୀ ଏହି ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ହଜାର ହଜାର ବର୍ଷ ତଳୁ ଏହି ମନ୍ଦିରରେ ଥିବା ମୁଖ୍ୟତଃ 6ଟି କବାଟକୁ ବନ୍ଦ କରି ରଖାଯାଇଥିଲା। ସେଠିକାର ସାଧାରଣ ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିର ଉପରେ ଅଭିଶାପ ରହିଛି କି ଯଦି କେବେ ବି ଏହି ମନ୍ଦିର ଭିତରେ ରହିଥିବା ଏହି 6ଟି କବାଟ ଖୋଲି ଭିତରକୁ କେହି ପ୍ରବେଶ କରିବା ପାଇଁ ଚେଷ୍ଟା କରେ ତେବେ ସେହି ବ୍ୟକ୍ତି ଏହି ଅଭିଶାପର ପରିସର ଭିତରକୁ ଆସିଯାଇଥାଏ। ପ୍ରଥମ ଥର ପାଇଁ 1930 ମସିହାରେ କିଛି ଗବେଷକ ଏହି ମନ୍ଦିରରେ ରହିଥିବା କିଛି କବାଟକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ସାମ୍ନା ଅନେକ ଗୁଡ଼ାଏ ଭୟଙ୍କର ସାପଙ୍କ ସହ ହୋଇଥିଲା। ଫଳରେ ସେମାନେ ନିଜର ଜୀବନ ବଞ୍ଚାଇବା ସହ ବହୁ କଷ୍ଟରେ ସେଠାରୁ ଫେରି ଆସିଥିଲେ। ଆଶ୍ଚର୍ଯ୍ୟ ଲାଗିଥାଏ, କ'ଣ ସତରେ ଏହି ମନ୍ଦିର ଅଭିଶପ୍ତ ଅଟେ? ଏମିତି ବି କୁହାଯାଇଥାଏ ଏହି ମନ୍ଦିରରେ 2ଟି ନାଗର ଚିତ୍ର ରହିଥିବା କବାଟକୁ ଖୋଲିବା ପାଇଁ ଯଦି କୌଣସି ବଳର ପ୍ରୟୋଗ କରାଯାଏ ତେବେ ବହୁତ ବଡ଼ ବିପଦ ଆସିଯିବ। ଏହି ଦ୍ୱାରକୁ ଖୋଲିବା ପାଇଁ କୌଣସି ଟେକ୍ନୋଲୋଜିର ଆବଶ୍ୟକ ନାହିଁ। ଏହାକୁ ଖୋଲିବା ପାଇଁ କେବଳ ଗୋଟିଏ ସ୍ୱତନ୍ତ୍ର ଗରୁଡ଼ ମନ୍ତ୍ର ହିଁ ଯଥେଷ୍ଟ। ଭାରତର କେରଳ ରାଜ୍ୟ ତିରୁଅନନ୍ତପୁରମ୍ ସହରରେ ରହିଥିବା ଏହି ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା, କିଏ ପ୍ରତିଷ୍ଠା କରିଥିଲେ, ଏହି ମନ୍ଦିରରେ ପଦ୍ମନାଭଙ୍କର ମୂର୍ତ୍ତି କିଏ ସ୍ଥାପନା କରିଥିଲେ ତାହାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ କିଛି ଐତିହାସିକ ଓ ଗବେଷକଙ୍କର କହିବା ଅନୁଯାୟୀ ଆଜକୁ 5000 ବର୍ଷ ପୂର୍ବେ କଳିଯୁଗର ଆରମ୍ଭ ପୂର୍ବରୁ ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। ଆଉ କିଛି ଗ୍ରନ୍ଥରେ କୁହାଯାଇଛି ଯେ 6ଠ ଶତାବ୍ଦୀରେ ତ୍ରଗନପୁରର ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ବର୍ଷ 2001ରେ କିଛି ପ୍ରତ୍ନତତ୍ତ୍ୱବିତ୍ ଏହି ମନ୍ଦିରର ଭିତରେ ଥିବା ଗୋଟିଏ ମାତ୍ର ଗୁପ୍ତ ଭଣ୍ଡାରକୁ ଖୋଲିଥିଲେ, ଯେଉଁଠି ସେମାନଙ୍କୁ 6ଟି ଗୁପ୍ତ ସିନ୍ଦୁକ ମିଳିଥିଲା। ଯେତେବେଳେ ସେମାନେ ସେହି 6ଟି ଗୁପ୍ତ ସିନ୍ଦୁକ ଭିତରୁ ଗୋଟିଏ ମାତ୍ର ସିନ୍ଦୁକ ଖୋଲିଥିଲେ, ସିନ୍ଦୁକଟି ତ ଖୋଲିଗଲା ସତ, କିନ୍ତୁ ସେହି ସିନ୍ଦୁକରେ ସେମାନେ ଯାହା ଦେଖିଲେ ସେଥିରେ ସେମାନଙ୍କର ଆଖି ଝଲସି ଉଠିଥିଲା। ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ ସବୁ ସ୍ୱପ୍ନ ଭଳି ଲାଗୁଥିଲା, କାରଣ ସେହି ଗୋଟିଏ ସିନ୍ଦୁକରୁ ମିଳିଥିଲା ହଜାର ହଜାର ବର୍ଷ ତଳର ଶହ ଶହ କେଜିର ସୁନା ମୁଦ୍ରା ଓ ସୁନାର ଅଳଙ୍କାର। ପୁଣି ଗୋଟିଏ ରତ୍ନଭରା ବଡ଼ ମୁଣି ମଧ୍ୟ ମିଳିଥିଲା, ଯେଉଁ ମୁଣିରେ ବହୁ ହୀରା ସହ ହଜାର ହଜାର ସୁନା ଗହଣା ମିଳିଥିଲା, ଯାହାକି ଚକମକ କରୁଥିବା ଭିନ୍ନ ଭିନ୍ନ ପଥରରେ ସଜା ଯାଇଥିଲା। ପୁଣି ଆଉ ଗୋଟିଏ ସିନ୍ଦୁକରୁ ସୁନା, ରୂପା ଓ ହୀରା ଆଦି ରତ୍ନରେ ଖଞ୍ଜିତ ହୋଇ ରହିଥିବା ଗୁଡ଼ାଏ ରାଜମୁକୁଟ ମଧ୍ୟ ମିଳିଥିଲା। ଶୁଣିବାକୁ ମିଳିଥାଏ ତ୍ରଗନପୁରର ରାଜା ନିଜର ବହୁମୂଲ୍ୟର ସୁନା, ରୂପା ଓ ହୀରା ଅଳଙ୍କାର ଏହି ମନ୍ଦିରର କାନ୍ଥ, ବାଡ଼ ଓ ଭଣ୍ଡାର ଗୃହରେ ଲୁଚାଇ ରଖିଛନ୍ତି। ପୁଣି ପରେ ପରେ 17 ଜୁଲାଇ 2011 ମସିହାରେ ସୁପ୍ରିମକୋର୍ଟଙ୍କର ଆଦେଶ ପରେ ମନ୍ଦିରର ଟ୍ରଷ୍ଟି ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ମନ୍ଦିରର ଭଣ୍ଡାର ଗୃହକୁ ପ୍ରବେଶ କରାଯାଇଥିଲା। ଏହି ମନ୍ଦିରରେ ରହିଥିବା ଭିନ୍ନ ଭିନ୍ନ ଗୁପ୍ତ କବାଟକୁ ମଧ୍ୟ ଖୋଲାଯାଇଥିଲା। ପରେ ପରେ ପ୍ରତ୍ୟେକ କବାଟ ପଛରେ ଥିବା ବନ୍ଦ କୋଠରୀରୁ ରତ୍ନ ଅଳଙ୍କାରରେ ଭରା ସିନ୍ଦୁକ ଏବଂ ସୁନା ଓ ରୂପାର ମୂର୍ତ୍ତିମାନ ମିଳି ଚାଲିଲା। ଯେତେବେଳେ ଶେଷ କବାଟଟି ଖୋଲିବା ପାଇଁ ଚେଷ୍ଟା କରାଗଲା, ତାହା ଆଦୌ ଖୋଲିଲା ନାହିଁ। ଏ କବାଟ ପାଖକୁ ଯିବା ପାଇଁ
ପାଞ୍ଚଟି କବାଟ ଦେଇ ଯିବା ପାଇଁ ପଡ଼ିଥିଲା। ପ୍ରଥମ କବାଟଟି ଥିଲା ଲୁହାର, ଦ୍ୱିତୀୟଟି ଥିଲା ବହୁ ଶକ୍ତ କାଠର ଓ ଅନ୍ୟ ତିନୋଟି ମଧ୍ୟ ଥିଲା ବହୁ ଶକ୍ତ ରହିଥିବା ଲୁହାର କବାଟ। ଯାହା ବି ହେଉ, ଏ ସମସ୍ତ କବାଟ ତ ବହୁ କଷ୍ଟରେ ଖୋଲିଗଲା, କିନ୍ତୁ ଶେଷରେ ରହିଥିବା ମୁଖ୍ୟ କବାଟଟି ଆଦୌ ଖୋଲିଲା ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଶେଷ କବାଟରେ କୌଣସି ତାଲା କିମ୍ବା ଶିକୁଳି ନଥିଲା। ଏହି କବାଟଟିକୁ ଯେତେବେଳେ ଖୋଲିବାକୁ ପ୍ରୟାସ କରାଗଲା, ଏହି କବାଟଟି ଆଦୌ ଖୋଲିଲା ନାହିଁ। ଏହି କବାଟ ଖୋଲିବାର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ସମସ୍ତଙ୍କୁ ଏପରି ଲାଗିଥିଲା, ଯେହେତୁ ହଜାର ହଜାର ବର୍ଷ ଧରି ଏହି କବାଟଟି ଖୋଲା ଯାଇପାରି ନାହିଁ, ତେଣୁ ଖୋଲିବାକୁ ତ ନିଶ୍ଚିତ କଷ୍ଟ ହେବ, କିନ୍ତୁ ଖୋଲିଯିବ। କିନ୍ତୁ ତାହା ଭୁଲ ଥିଲା। ସମସ୍ତ ଚେଷ୍ଟା ପରେ ବି କବାଟଟି ଖୋଲି ନଥିଲା। ଏହି କବାଟ ଖୋଲିବାକୁ ଯାଇଥିବା ଅଧିକାରୀମାନଙ୍କର କହିବା ଅନୁଯାୟୀ, ଯେହେତୁ ଧର୍ମୀୟ ଭାବନା ସହ ଏହି କବାଟ ଯୋଡ଼ି ହୋଇ ରହିଛି, ଏହି କାରଣରୁ ଏ କବାଟକୁ ଭାଙ୍ଗିବା ପାଇଁ ସେମାନେ ଚାହୁଁନଥିଲେ, ତେଣୁ ଫେରି ଆସିଲେ। କିନ୍ତୁ ପରେ ଜଣାପଡ଼ିଲା, ଅଧିକାରୀମାନଙ୍କର ଫେରିବାର କାରଣ କିଛି ଅଲଗା ରହିଥିଲା। ଏହି କବାଟରେ ଦୁଇଟି ନାଗସାପଙ୍କର ଚିତ୍ର ରହିଛି, ଆଉ ସେଠାକୁ ଯାଇଥିବା ଏହି ଅଧିକାରୀମାନଙ୍କୁ ସତେ ଯେପରି ଏହି ଦୁଇ ନାଗର ଚିତ୍ର କବାଟ ନ ଖୋଲିବା ପାଇଁ ଦେଇଥିଲେ କଡ଼ା ଚେତାବନୀ। ଏ କବାଟ ଖୋଲିବାକୁ ଚେଷ୍ଟା କର ନାହିଁ। ଯଦି ଖୋଲିବାକୁ ଚେଷ୍ଟା କରିବ, ତେବେ ଭୟଙ୍କର ପରିଣାମ ଭୋଗିବ। ଏହିଭଳି ଚେତାବନୀ ଶୁଣିବା ପରେ ଭୟରେ ଅଧିକାରୀମାନେ ସେଠାରୁ ଫେରି ଆସିଥିଲେ। ପରେ ପରେ ମଧ୍ୟ ସତକୁ ସତ ସେଇଆ ହିଁ ହୋଇଥିଲା। 17 ଜୁଲାଇ 2011ରେ ଏହି କବାଟ ଖୋଲିବାର ମାତ୍ର 3 ସପ୍ତାହ ପରେ ପିପି ସୁନ୍ଦର ରାଜନ, ଇଏ ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ ମନ୍ଦିରର ଗୁପ୍ତ କବାଟ ଖୋଲିବାକୁ କୋର୍ଟରେ ପିଟିସନ ଦାୟର କରିଥିଲେ। ସେ ପ୍ରଥମେ ଭୟଙ୍କର ଭାବେ ରୋଗଗ୍ରସ୍ତ ହୋଇଥିଲେ ଏବଂ ପରେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶୁଣାଯାଇଥାଏ, ଏହି କୋଠରୀ ଭିତରେ ଗୁପ୍ତ ଭଣ୍ଡାରକୁ ବହୁ ବଡ଼ ବଡ଼ ନାଗ ଜଗି ରହିଛନ୍ତି, କାରଣ ଅନେକ ସମୟରେ ଏହି କୋଠରୀ ଭିତରୁ ସାପଙ୍କର ଗର୍ଜନ ବାହାରକୁ ଶୁଭିଥାଏ। କୌଣସି ସାଧାରଣ ବ୍ୟକ୍ତି ଏହି କବାଟକୁ ଖୋଲି କୋଠରୀ ଭିତରକୁ ପ୍ରବେଶ କରିବା କେବେ ବି ସମ୍ଭବ ନୁହେଁ। ଏହି କବାଟ ଗୋଟିଏ ସ୍ୱତନ୍ତ୍ର ଗରୁଡ଼ ମନ୍ତ୍ରରେ ହିଁ ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ବନ୍ଧ ମନ୍ତ୍ର କୁହାଯାଇଥାଏ। ଏହି ମନ୍ତ୍ରଟି କ'ଣ ରହିଛି, ଏହି ମନ୍ତ୍ରଟିକୁ କେଉଁ ସିଦ୍ଧପୁରୁଷ ଜାଣିଛନ୍ତି, ତାହା ଏବେ ବି ରହସ୍ୟ ହୋଇ ରହିଛି। ପୁଣି ଏଭଳି ବି ଶୁଣାଯାଇଥାଏ, କେବଳ ଜଣେ ହିନ୍ଦୁ ଧର୍ମର ସିଦ୍ଧ ପୁରୁଷ ହିଁ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଏହି କବାଟକୁ ଖୋଲିପାରିବେ ଏବଂ କୋଠରୀ ଭିତରକୁ କୌଣସି ବିନା ବାଧାରେ ପ୍ରବେଶ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିଭଳି କୌଣସି ସିଦ୍ଧ ପୁରୁଷ ପୃଥିବୀ ପୃଷ୍ଠରେ ଅଛନ୍ତି କି ନାହାନ୍ତି, ତାହା କେହି ବି ଜାଣିନାହାନ୍ତି। ଏହି କବାଟ ଭିତରର କୋଠରୀ ଭିତରେ କ'ଣ ରହସ୍ୟ ରହିଛି, ତାହା ଏବେ ବି ସେହି ବନ୍ଦ କୋଠରୀ ଭିତରେ ବନ୍ଦୀ ହୋଇ ରହିଯାଇଛି। ପୁଣି ଏପରି ବି କୁହାଯାଇଥାଏ, ସେହି ବନ୍ଦ କୋଠରୀ ଭିତରେ ଯାହା ବି ଅଛି, ତାହା ଏହି ସ୍ୱତନ୍ତ୍ର ଗରୁଡ଼ ମନ୍ତ୍ର ଦ୍ୱାରା ସୁରକ୍ଷିତ ରହିଅଛି। 2011ର ଏହି ଘଟଣା ପରେ ମନ୍ଦିରର ଟ୍ରଷ୍ଟି ତଥା ତ୍ରଗନପୁର ରାଜପରିବାରର ବଂଶଧର ଏପରି ଚେତାବନୀ ଜାରି କରିଥିଲେ, ଯାହାକୁ ଶୁଣିବା ପରେ ସମସ୍ତଙ୍କର ହୋସ୍ ବୁଡ଼ି ଯାଇଥିଲା। ଚେତାବନୀ ଥିଲା ଏଇଆ ଯେ, ଯିଏ ମନ୍ଦିରର ଏହି କବାଟକୁ ଯେତେବେଳେ ବି ଖୋଲିବାକୁ ଚେଷ୍ଟା କରିଛି, ସେତେବେଳେ ପରିସ୍ଥିତି ଭୟଙ୍କର ହୋଇଛି। ପୂର୍ବରୁ କବାଟକୁ ଖୋଲିବାକୁ ଚେଷ୍ଟା କରିଥିବା ବ୍ୟକ୍ତିର ଖୁବ୍ କମ୍ ସମୟରେ ମୃତ୍ୟୁ ହୋଇଯାଇଛି। ଏହିପରି କିଛି ଘଟଣା ପୂର୍ବରୁ ଘଟିଥିବାର ମଧ୍ୟ ମନ୍ଦିର ପୂଜାରୀମାନଙ୍କ ପାଖରୁ ଶୁଣିବାକୁ ମିଳିଥାଏ। କେବଳ ଏହି କାରଣ ପାଇଁ ମନ୍ଦିରର ଏହି ରହସ୍ୟମୟ କୋଠରୀର କବାଟକୁ ଖୋଲିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ବଦଳାଇ ଦେଇଥିଲେ। ପରେ ପରେ କେରଳ ହାଇକୋର୍ଟର 2 ଜଣ ଜଜ୍ଙ୍କ ସମେତ 8 ଜଣଙ୍କୁ ନେଇ ଏକ ପ୍ୟାନେଲ ସୃଷ୍ଟି କରାଯାଇ ଏହି ମନ୍ଦିରରୁ ମିଳିଥିବା ସମସ୍ତ ସମ୍ପତ୍ତିର ମୂଲ୍ୟ ଆକଳନ କରିବା ପାଇଁ ସେମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଯେଉଁ ସମ୍ପତ୍ତିର ମୂଲ୍ୟ ଆକଳନ କରିବା ପାଇଁ ସେମାନଙ୍କୁ ପାଖାପାଖି 3 ବର୍ଷ ସମୟ ଲାଗିଯାଇଥିଲା। ଦୀର୍ଘ 3 ବର୍ଷ ଏହି ସମ୍ପତ୍ତିର ମୂଲ୍ୟ ଆକଳନ କରିବା ପରେ ଏହି ସମ୍ପତ୍ତିର ମୂଲ୍ୟ ଯାହା ଆକଳନ ହୋଇଥିଲା, ତାହା ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ବୁଡ଼ିଯିବ। ଯେମିତିକି ଏହା ଏକ ମନ୍ଦିରର ଭଣ୍ଡାର ନଥିଲା, ଥିଲା କୁବେରଙ୍କର ରତ୍ନ ଭଣ୍ଡାର। ଏହି 5ଟି କୋଠରୀରୁ ମିଳିଥିବା ସୁନା, ରୂପା, ହୀରା ଓ ଅନ୍ୟାନ୍ୟ ସମ୍ପତ୍ତିର ବର୍ତ୍ତମାନର ବଜାର ମୂଲ୍ୟ ଅନୁସାରେ ଥିଲା ପାଖାପାଖି 2 ଲକ୍ଷ କୋଟି। କିନ୍ତୁ କିଛି ଗବେଷକ ଏହି ମୂଲ୍ୟକୁ ନେଇ ଭିନ୍ନ ମତ ଦେଇଥିଲେ। ତାଙ୍କ କହିବା ଅନୁଯାୟୀ, ଯେହେତୁ ଏହି ସମ୍ପତ୍ତି ମନ୍ଦିର ସହ ଯୋଡ଼ି ହୋଇ ରହିଛି, ତେଣୁ ଏହାର ମୂଲ୍ୟ ଆକଳନ ମୂଲ୍ୟଠାରୁ ନିହାତି 10 ଗୁଣା ଅଧିକା ହେବ।
ପୌରାଣିକ ମତ ଅନୁଯାୟୀ ମାଟି ତଳେ ରହିଥିବା ସମସ୍ତ ଗୁପ୍ତଧନର ଅଧିକାରୀ ହୋଇଥାନ୍ତି ସର୍ପ ଦେବତା। ତେଣୁ ସେହି ଗୁପ୍ତଧନ ଗୁଡ଼ିକୁ କେବଳ ସର୍ପ ଦେବତାମାନେ ହିଁ ଜଗିଥାନ୍ତି। ତେଣୁ ପୁନର୍ବାର 2018ରେ ଏହି ପୌରାଣିକ ମତ ଅନୁସାରେ ଭିନ୍ନ ଭିନ୍ନ ସାଧନାରେ ରହିଥିବା ସାଧୁବାବାଙ୍କ ଦ୍ୱାରା ଭିନ୍ନ ଭିନ୍ନ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରାଯାଇ ମନ୍ଦିରର ସେହି ରହସ୍ୟମୟ ଶେଷ କବାଟକୁ ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା। ତାହା ମଧ୍ୟ ବିଫଳ ହୋଇଥିଲା। ପରେ ପୁଣି ମଧ୍ୟ କୁହାଗଲା, ବିଷ୍ଣୁଙ୍କର ଭକ୍ତ ରହିଥିବା କୌଣସି ପରମ ତପସ୍ୱୀ ଯଦି ଏହିଠାରେ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରି କବାଟକୁ ଖୋଲିବା ପାଇଁ ଚେଷ୍ଟା କରନ୍ତି, ତେବେ କବାଟଟି ଖୋଲା ଯାଇପାରିବ। କିନ୍ତୁ ସେହି ବିଷ୍ଣୁଙ୍କର ପରମ ଭକ୍ତ କେଉଁଠି ଅଛନ୍ତି, ତାହା ବର୍ତ୍ତମାନ ବି ରହସ୍ୟ ଘେରରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ବିଗତ 26 ଡିସେମ୍ବର 2004 ମସିହାରେ କେରଳ, ତାମିଲନାଡୁ ଏବଂ ଆଣ୍ଡାମାନ ନିକୋବର ସମେତ ଆହୁରି ଅନେକ ଅଞ୍ଚଳ ସମୁଦ୍ରରେ ଆସିଥିବା ସୁନାମି କାରଣରୁ ସମୁଦ୍ର ଗର୍ଭକୁ ଚାଲିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ତିରୁଅନନ୍ତପୁରର ପଦ୍ମନାଭ ସ୍ୱାମୀ ମନ୍ଦିର ସମୁଦ୍ରଠାରୁ ମାତ୍ର କେହି ହାତ ଦୂରରେ ଥିଲେ ମଧ୍ୟ ସମୁଦ୍ରର ଢେଉ ମନ୍ଦିରକୁ ଛୁଇଁ ପାରିନଥିଲା। ତେଣୁ କୁହାଯାଇଥାଏ, ଯଦି ଏହି ଶେଷ କବାଟକୁ କେବେ ବି ଖୋଲିବା ପାଇଁ ଚେଷ୍ଟା କରାଯାଏ, ତେବେ ସେତେବେଳେ ମହାପ୍ରଳୟ ଆସିବାକୁ କେହି ବି ରୋକିପାରିବେ ନାହିଁ। ତେଣୁ ତିରୁଅନନ୍ତପୁର ସହରର ଲୋକମାନେ ଏହି ଶେଷ କବାଟ ଖୋଲିବାକୁ ନେଇ ସବୁବେଳେ ବିରୋଧ କରି ଆସିଛନ୍ତି। ପୁଣି ଏପରି ମଧ୍ୟ ଶୁଣିବାକୁ ମିଳିଥାଏ, ଏହି କବାଟ ପଛରେ ଥିବା ରହସ୍ୟମୟ କୋଠରୀରେ ଭଗବାନ ବିଷ୍ଣୁଙ୍କର ବହୁ ବିନାଶକାରୀ ହଜାର ହଜାର ବର୍ଷ ତଳର ପ୍ରାଚୀନ ଅସ୍ତ୍ରଶସ୍ତ୍ର ମହଜୁଦ ରହିଅଛି। ଆଉ ଏହି ଅସ୍ତ୍ରଶସ୍ତ୍ର ସବୁ ଗୋଟିଏ କ୍ଷଣରେ ସମ୍ପୂର୍ଣ୍ଣ ପୃଥିବୀକୁ ମଧ୍ୟ ନଷ୍ଟ କରିଦେଇପାରେ। ତେଣୁ ବିଶ୍ୱାସ ରହିଛି, କେବଳ ପୃଥିବୀବାସୀଙ୍କର ସୁରକ୍ଷା ପାଇଁ ଏହି କବାଟକୁ କୌଣସି ଅଜଣା ମନ୍ତ୍ର ଦ୍ୱାରା ବନ୍ଦ କରି ଦିଆଯାଇଅଛି। ସେ ଯାହା ବି ହେଉନା କାହିଁକି, ପଦ୍ମନାଭ ସ୍ୱାମୀ ମନ୍ଦିର କୌଣସି ରହସ୍ୟରୁ କେବେ କମ୍ ନୁହେଁ, ତାହା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କାରଣ ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଏହିଭଳି ଆହୁରି ଅନେକ ରହସ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଉତ୍ସାହିତ କରିଥାଏ। ପୁଣି ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି। ଜୟ ଜଗନ୍ନାଥ, ନମସ୍କାର।